ପଣ୍ଟିଂଙ୍କ ଭବିଷ୍ୟବାଣୀ: ଏହି ଦୁଇ ଦଳ ମଧ୍ୟରେ ହେବ ଟି-20 ବିଶ୍ୱକପ ଫାଇନାଲ। ଟି-20 ବିଶ୍ୱକପ ବର୍ତ୍ତମାନ ଶେଷ ଆଡ଼କୁ ଗତି କରୁଛି। କେତେକ ଦଳ ଏହି ଟୁର୍ଣ୍ଣାମେଣ୍ଟରୁ ପ୍ରାୟ ବାଦ୍ ପଡ଼ିଥିଲା ବେଳେ ଅନେକ ଦଳ ଯୋଗ୍ୟତା ଅର୍ଜନ ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। କେଉଁ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ, ସେ ନେଇ କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ ନିକଟରେ ଆଇସିସି ସ୍ତମ୍ଭରେ ଲେଖିଛନ୍ତି, "ସତ କହିବାକୁ ଗଲେ ମେଲବର୍ଣ୍ଣରେ କେଉଁ ଦଳ ଫାଇନାଲ ଖେଳିବ, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ମୁଁ ଭାବୁଛି ଅଷ୍ଟ୍ରେଲିଆ ଯୋଗ୍ୟତା ହାସଲ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ମଧ୍ୟ ବିପଜ୍ଜନକ ଦେଖାଯାଉଛି। କିନ୍ତୁ ମୁଁ କହିବି ଯେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇପାରିବ।" ଟି-20 ବିଶ୍ୱକପରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ଜିତିଛି ଭାରତ। ଦଳ ପାକିସ୍ତାନ, ନେଦରଲ୍ୟାଣ୍ଡକୁ ଏବଂ ବାଂଲାଦେଶକୁ ପରାସ୍ତ କରି ଗ୍ରୁପ୍ ବିର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଏଥିସହିତ ଅଷ୍ଟ୍ରେଲିଆର ଦଳର ସ୍ଥିତି ଟିକେ ଖରାପ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ହାରିଥିଲା। ଏଥିସହିତ ବର୍ଷା ହେତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଅଷ୍ଟ୍ରେଲିଆ ଆୟାରଲାଣ୍ଡ ଏବଂ ଶ୍ରୀଲଙ୍କାଙ୍କୁ ପରାସ୍ତ କରିଛନ୍ତି। ଅଷ୍ଟ୍ରେଲିଆ ଦଳ ଶୁକ୍ରବାର ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଆଫଗାନିସ୍ତାନକୁ ଏକ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, କାରଣ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦଳ ତୁଳନାରେ ଅଷ୍ଟ୍ରେଲିଆର ରନ୍ ହାର ବହୁତ କମ୍ ଅଟେ।